ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ପଛୁଆ ବର୍ଗର ମହିଳାଙ୍କୁ ଧର୍ଷଣ ଅଭିଯୋଗ। ପଞ୍ଚଲିଙ୍ଗେଶ୍ୱର ପୀଠ କେନ୍ଦ୍ରଲାଲ ଗ୍ରାମର 35 ବର୍ଷିଆ ମହିଳା ବାସନ୍ତୀ ସିଂ, ସ୍ୱାମୀ ରାମଚନ୍ଦ୍ର ସିଂ, ପିତା ଶୁକ୍ରା ସିଂଙ୍କ ଅଭିଯୋଗ ଅନୁସାରେ ସେହି ଅଞ୍ଚଳର ପାଖରେ ମୂଳାଗଡ଼ି ସାହିର 35 ବର୍ଷ ବୟସର ବୁଦ୍ଧିରାମ ରାଉତ, ପିତା ଚେମା ରାଉତ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ କରିଛନ୍ତି ଧର୍ଷଣ। ଏନେଇ ନୀଳଗିରି ଥାନାରେ ଏତଲା ଦେବା ପରେ ଡାକ୍ତରୀ ମାଇନା ହେବା ସହିତ ଆସାମୀ ଫେରାର ଥିବାର ପୋଲିସ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଅଞ୍ଚଳର ରାଜନେତାମାନେ ଚାପ ପକାଇ ଘଟଣାକୁ ଲୁଚାଇ ଦେବା ପାଇଁ ଚେଷ୍ଟା କରୁଥିବାର ଚର୍ଚ୍ଚା ଜୋର ଧରିଛି। ଏମିତି ଆହୁରି ଆଗରୁ ଅନେକ ଘଟଣା ଏହି ଶୈବପୀଠରେ ଘଟି ପୀଡ଼ିତାଙ୍କୁ ମାରିଦେବାର ଅନେକ ଅଭିଯୋଗ ଥିବା ତଥା ସ୍ଥାନୀୟ ବାସିନ୍ଦାଙ୍କ ଦାବି ଅନୁସାରେ ଅସ୍ଥାୟୀ ଫାଣ୍ଡି ମଞ୍ଜୁରୀକୁ ପ୍ରଶାସନ କ'ଣ ପାଇଁ ଗୁରୁତ୍ୱ ଦେଉନାହିଁ ଆଲୋଚନା ହେବା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି ଦୋଷୀଙ୍କୁ ସଶ୍ରମ ଦଣ୍ଡରେ ଦଣ୍ଡିତ କରି ଆଦିବାସୀ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ବ୍ୟୁରୋ ନିହାର ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆଚ୍ଛା, ତମ ଗ୍ରାମ କେଟା ଏଇ ଗାଁଟା? ଏଇ ଗାଁଟା କେଉଁ ଗାଁ? ଆଚ୍ଛା, ତମର କ'ଣ ଘଟଣା କ'ଣ ଘଟିଛି? ଆମେ କାଠ ଆଣିତେ ଯାଇଥିଲେ, ଇଏ ମୋ ଭାଇ ସାଙ୍ଗରେ ଯାଇଥିଲା, ଭାଇ ଟିକେ ଆଗକୁ ପଳେଇଲା, ମୁଁ ଟିକେ ପଛରେ ରହିଥିଲି। ଯାଇକି ସେ ନୁଗଟା ହାତରେ ଧରିଲ, ଟାଣି ଘୁସାରିଲ, ଆଉ ସବୁ ରକମ ନୁଗା ଫଟା କାଢ଼ିଦେଲ, ସେଠି ଏଇ ମାଆଟି ବସେଇଲ। ମୁଁ ଥରେ ଡାକିଥିନି, ଆଉ ଡାକି ପାରିଲିନି, ପାଟି ବନ୍ଦ କରିଦେଲା, ଆଉ ଡାକି ପାରିଲିନି। ତା'ପରେ ଥରେ ଡାକିଥିନି, ସେଇ ଥରେ ଡାକିବାରେ ମୋ ଭାଇ ଶୁଣିଥିଲେ, ସେଇ ଭାଇଟା ଧାଇଁକି ଆସିକି ତାକୁ ପିଟିଲା ଦୁଇଥର, ସେ ସାଙ୍ଗରେ ପଳେଇ ଆସିଲେ ଘରକୁ। ଆଉ ଆଚ୍ଛା, ତମେ ଯେଉଁ ଏନେଇକି ଗୋଟେ ଥାନାରେ ଏତଲା କରିଛ, ଏତଲା ପରେ କ'ଣ ଫଳ ମିଳିଛି? ଆମ ପ୍ରଶାସନ ଆଉ ପୋଲିସ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କେବେ ଦେଇଥିଲ ତମେ ଏଫଆଇଆର ପୋଲିସ? ଆମର କାଲି ଯାଇକି ଦେଇଥିଲେ। କ'ଣ ହେଇଛି ମାନେ ଘଟଣାଟାର କ'ଣ ହେଲା? ପୁଣି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଲେ? ସେଇ ପୁଅଟାକୁ ଆରେଷ୍ଟ କରିବା ପାଇଁ। ଆଚ୍ଛା ଆଚ୍ଛା, ଏମିତି କିଛି ହେଇନାହିଁ ଏତେ ପର୍ଯ୍ୟନ୍ତ? ନା ହେଇନି, ଲୋକଟା ପାଉନା। ହଁ, ଧନ୍ୟବାଦ।